ମୁଁ ଆସିଗଲି ପିଲାମାନେ। ତ ମୁଁ ଆଜି ତମମାନଙ୍କ ପାଇଁ ଗୁରୁ ଦିବସ ବିଷୟରେ କିଛି ଧାଡ଼ି ଲେଖିକି ରଖିଛି। ତମେ ଏଟା ପଢ଼ିପାର, ମନେ ରଖିପାର, ଆଉ ବିଦ୍ୟାଳୟରେ ବି ଗୁରୁଙ୍କ ଆଗରେ କହିପାରିବ। ତ ଚାଲ ପ୍ରଥମେ କ'ଣ କରିବ, ତମେ ଯାଇକି ଯେତେବେଳେ ସ୍କୁଲରେ ବା ଟ୍ୟୁସନରେ ପହଞ୍ଚିବ, ପ୍ରଥମେ କିଛି କହିବା ପୂର୍ବରୁ ଆଗେ କହିବ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ୍ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭେ ନମଃ କହିଦେଲ। ତାପରେ ଏଠି ଆରମ୍ଭ କରିବ। ଆମର ପ୍ରଥମ ଗୁରୁ କିଏ ଜାଣିଛ? ମା। ତମେ କିଛି ଗୁରୁ ଦିବସ ବିଷୟରେ ସମ୍ୟକ ଧାରଣା ରଖ। ଆମର ପ୍ରଥମ ଗୁରୁ ମା। କାହିଁକି? ଆମେ ପରା ମା ପାଖରୁ ଶିଖୁଛୁ। ଇଏ ଆମ ବାପା, ଇଏ ଆମ ମା, ଏଟା ଆମ ଘର, ଆମ ଜେଜେମା। ପ୍ରଥମ ଶିକ୍ଷା ଆମେ ଗୁରୁ ମା ପାଖରେ ପାଉଛୁ। ତେଣୁ ଆମର ପ୍ରଥମ ଗୁରୁ ହେଲେ ମା। ଭାରତରେ ଗୁରୁ ଦିବସ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖରେ ପାଳନ କରାଯାଏ। ଏହି ଦିନ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କର ଜନ୍ମଦିନ ରୂପେ ପାଳନ କରାଯାଏ। ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଗୁରୁ ଦିବସକୁ ଛାତ୍ରଛାତ୍ରୀଗଣ ଉତ୍ସାହର ସହିତ ପାଳନ କରନ୍ତି। କର ନା? ସମସ୍ତେ ଟ୍ୟୁସନରେ ତୁମ ଗୁରୁମାନଙ୍କୁ ପୂଜା କର, ସ୍କୁଲରେ କର ନା କ'ଣ? ଯୁଗେ ଯୁଗେ ଗୁରୁ ହେଉଛନ୍ତି ପୂଜ୍ୟ ଓ ଚିରନମସ୍ୟ। ଏବେ ନୁହେଁ, ବହୁତ ପୁରାତନ କାଳରୁ, ଯେତେବେଳେ ସତ୍ୟଯୁଗ ଚାଲିଥିଲା, ସେତେ କାଳରୁ ଆମର ଗୁରୁ ଦିବସ ପାଳନ ହେଉଛି। ଗୁରୁଙ୍କ ତାଙ୍କର ପଦବୀ ସବୁଦିନେ ଉପରେ, ବହୁତ ଉଚ୍ଚରେ। ଗୁରୁ ଜ୍ଞାନର ଆଲୋକ ପ୍ରଦାନ କରନ୍ତି। ବୁଝିପାରିଲ ପିଲାମାନେ? ଗୁରୁ ଜ୍ଞାନର ଆଲୋକ ପ୍ରଦାନ କରନ୍ତି। ଗୁରୁଙ୍କ ଆଦର୍ଶରେ ଛାତ୍ରଛାତ୍ରୀବୃନ୍ଦ ନିଜର ଭବିଷ୍ୟତକୁ ଉଜ୍ଜ୍ୱଳ କରନ୍ତି। ବିନା ଗୁରୁରେ ବିଦ୍ୟା ଅର୍ଜନ କରିବା ସମ୍ଭବ ନୁହେଁ। ଯାହା ନିକଟରୁ ଆମେ କିଛି ଶିକ୍ଷା ପାଉ, ସେ ହେଉଛନ୍ତି ଆମର ଗୁରୁ। ତମର ପ୍ରଶ୍ନ, ଛୋଟ ଛୋଟ ପିଲା ଯଦି ହୋଇଥିବ, କିଛି ଜାଣିନଥିବ, ଗୁରୁ କାହାକୁ କୁହାଯାଏ? ନା, ଗୁରୁ କାହାକୁ କୁହାଯାଏ? ଯାହା ନିକଟରୁ ଆମେ କିଛି ଶିକ୍ଷା ପାଉ, ସେ ହେଉଛନ୍ତି ଆମ ଗୁରୁ। ଗୁରୁଙ୍କୁ ସମ୍ମାନ ଦେବା ପାଇଁ ଆମେ ଗୁରୁ ଦିବସ ପାଳନ କରୁ। ବୁଝିପାରିଲ ପିଲାମାନେ? ତ ଗୁରୁ ଦିବସ ବିଷୟରେ ଟିକେ ଜାଣିଲ। ମୁଁ ବେଶୀ କିଛି ଲେଖି ନାହିଁ, ସମ୍ୟକ ଧାରଣା ଦେଇଛି। ତ ତମ ପାଖରେ ଟେଷ୍ଟ ପେପର ଥିବ, ତମ ପାଖରେ ତମ ଗୁରୁମାନେ କେତେ ଲେଖିକି ଭାଷଣ ଦେଇଥିବେ, ଯେଉଁଟାକି ତୁମେ ସ୍କୁଲରେ କହିବ। କିନ୍ତୁ ପ୍ରଥମେ ମନେ ରଖିଥିବ, ଯେତେବେଳେ ନିଜର ଭାଷଣକୁ ଶିକ୍ଷକଙ୍କ ଆଗରେ ତୁମେ ପ୍ରେଜେଣ୍ଟ କରିବ, ତା ପୂର୍ବରୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ୍ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭେ ନମଃ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ହିଁ ମହେଶ୍ୱର, ଗୁରୁ ସାକ୍ଷାତ୍ ପରମ ବ୍ରହ୍ମ। ଗୁରୁ ହେଲେ ତୁମ ପାଇଁ ଭଗବାନ। କିନ୍ତୁ ସବୁବେଳେ ମନେ ରଖିଥିବ, ମା ହେଲେ ଆମର ପ୍ରଥମ ଗୁରୁ। ବୁଝିପାରିଲ ପିଲାମାନେ? ତ ତିନିଟା କନସେପ୍ଟ ତୁମେ କ୍ଲିଅର କରିଦେବ। ଗୋଟେ ହେଲେ ଆମର ପ୍ରଥମ ଗୁରୁ କିଏ? ନା, ମା। ଆମର ଗୁରୁ ଦିବସ କେବେ ପାଳନ କରାଯାଏ? ନା, ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖରେ। କାହା ପାଇଁ କରାଯାଏ? ନା, ଆମ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମଦିନ। ସେଇଦିନ ଗୁରୁ ଦିବସ ପାଳନ କରାଯାଏ। ତ ଆଶା କରେ ପିଲାମାନେ ତୁମେ ଗୁରୁ ଦିବସର ସମ୍ୟକ ଧାରଣା ପାଇଥିବ। କିନ୍ତୁ ଯଦି କେହି କିଛି ନ କହିପାରିବ, ଜଣେ ଜଣେ ଲାଜୁକୁଳା ଥାନ୍ତି, କିଛି ନା, ତୁମର ଭାଷଣ ଦିଆ ଚାଲିଥିବ, ତୁମ ନମ୍ବର ଯେତେବେଳେ ପଡ଼ିବ, ଖାଲି ଏତିକି ବି କହିଦେବ, ହାତ ଯୋଡ଼ିବ, ଆଖି ବନ୍ଦ କରିବ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ୍ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭେ ନମଃ। ଏତିକି ବି କହିଦେଲେ ତୁମ ମନ ଥଣ୍ଡା ହେଇଯିବ। ଗୋଟେ ଗୁରୁର ଆଶୀର୍ବାଦ ନା ପିଲାମାନେ, ତୁମକୁ ବହୁତ ଉଚ୍ଚକୁ ନେଇକି ଯାଇପାରେ। ତ ସବୁବେଳେ ଗୁରୁଙ୍କୁ ସମ୍ମାନ ଦେବ। ଯେତେବେଳେ ଯେଉଁଠି ଦେଖିବ, ଗୁରୁଙ୍କୁ ନମସ୍କାର କରିବ, ତାଙ୍କ ପାଦ ଧୂଳି ନେଇ ମୁଣ୍ଡରେ ମାରିବ। ସେଇଟା ହିଁ ପ୍ରତ୍ୟେକ ଛାତ୍ରଛାତ୍ରୀ ତାଙ୍କର କର୍ତ୍ତବ୍ୟ ହେବା ଉଚିତ। ଗୁରୁ ଦିବସ ଖାଲି ଗୋଟେ ଦିନ ଡଟ୍ ପେନ୍ ନେଇଯିବ, ଡାଏରୀ ଦେଇଦେବ, ଖାଇବାକୁ ଦେବ, ପୂଜା କରିଦେବ, ତ କ'ଣ ତୁମ ଛାତ୍ରଛାତ୍ରୀମାନଙ୍କର କର୍ତ୍ତବ୍ୟ ସରିଗଲା? ଜମା ବି ନୁହେଁ। ସବୁଦିନ ଗୁରୁ ଦିବସ ରୂପେ ପାଳନ କରିବ। ସବୁଦିନ ତୁମ ହୃଦୟରେ ଗୁରୁଙ୍କୁ ରଖିବ, ଗୁରୁକୁ ସମ୍ମାନ ଦେବ। ତ ଏତିକି କହିକି ଆଜିର ଆମର ଟ୍ୟୁସନ୍ କ୍ଲାସ୍
ସରିଗଲା। ତମେମାନେ ଭଲ ଭାବରେ ଗୁରୁ ଦିବସ ପାଳନ କର।